ଅଧ ପନ୍ତରିଆ ହୋଇ ପଡ଼ି ରହିଛି ସମ୍ବଲପୁର ମହାନଗର ନିଗମର ନୂତନ କୋଠାର ନିର୍ମାଣ କାର୍ଯ୍ୟ। ନିର୍ମାଣ ଅବଧି ସରିଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ହେଉନି କାମ। ପାଣ୍ଠି ଅଭାବ ଯୋଗୁଁ ବାରମ୍ବାର କାମ ବନ୍ଦ ହେଉଛି। ଅବିକଳ ହୀରାକୁଦ ଡ୍ୟାମ୍ ସଦୃଶ ତିଆରି ହେଉଛି ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ। ଦୁର୍ଗାପାଲି ସ୍ଥିତ ମହାନଦୀ କୂଳରେ ପ୍ରାୟ 5 ଏକର ଜମିରେ ଏହି 4 ମହଲା ବିଶିଷ୍ଟ କାର୍ଯ୍ୟାଳୟର ନିର୍ମାଣ ଚାଲିଛି। ହେଲେ ଅବଧି ସମୟ ସରିଥିଲେ ବି ସରୁନି ନିର୍ମାଣ କାମ। 13,44,00,000 ବ୍ୟୟ ଅଟକଳରେ 2017 ଏହାର କାର୍ଯ୍ୟାଦେଶ ଦିଆଯାଇଥିଲା। 2 ବର୍ଷ ଭିତରେ ଅର୍ଥାତ୍ 2017-19 ଭିତରେ ଏହାର ନିର୍ମାଣ କାମ ସମ୍ପୂର୍ଣ୍ଣ ହେବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଅବଧି ସମୟସୀମା ଶେଷ ହୋଇଥିଲେ ବି ସରୁନି କାମ। ପୁରୁଣା ମହାନଗର ନିଗମ ସହର ଭିତରେ ରହିଥିବା ବେଳେ ଭିତ୍ତିଭୂମି ଅଭାବ ଯୋଗୁଁ ଅନେକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ନିର୍ମାଣ ହେଉଥିବା କାର୍ଯ୍ୟାଳୟ ସହରରୁ ବହୁ ଦୂରରେ ରହିଥିବାରୁ ସହରବାସୀ ହୁଅନ୍ତୁ ଅବା ଅସହାୟ ଲୋକେ କିଭଳି ଅଭିଯୋଗ କରିବେ ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏମାନେ ଯେ ଯୋଜନା କରିଥିଲେ ସେ ଯୋଜନା ଅନୁସାରେ ଆଜି ପର୍ଯ୍ୟନ୍ତ ନାଇଁ ହେଲା ଏମାନେ କାମଟା, ଏବଂ ଯେନ୍ କାମ କରିବା ଲାଗି ଯାଉଛନ୍ ସେଟା ବହୁତ ଡେରି ହେଉଛି। ଯେମିତି ଲୋକେ ପୁରୁଣାରେ ଯେମିତି ହଇରାଣ ହେଉଛନ୍, ଏବଂ ନୂଆଟା ହେଲେ ଆଉ ଟିକେ ପ୍ରଶସ୍ତ ହେଇକିରି ଲୋକଙ୍କର ସୁବିଧା ସୁଯୋଗ ହେଇପାରିବା। ରାଜ୍ୟ ସରକାର ଜିଲ୍ଲା ପ୍ରଶାସନର ବହୁତ ବଡ଼ ଗୋଟେ ପଦକ୍ଷେପ ଯେ ନୂତନ ମହାନଗର ନିଗମ କାର୍ଯ୍ୟାଳୟ ବନାଇବା ପାଇଁ ଦୁର୍ଗାପାଲି ଠାରେ ନିଷ୍ପତ୍ତି ନେଲେ, ଏବଂ ଏହି ନିଷ୍ପତ୍ତିରେ SDA ଏବଂ ରାଜ୍ୟ ସରକାର ତାର ଭାଗ ଯେଉଁ ଆର୍ଥିକ ଅନୁଦାନ ଦେଇଦେଲେ, ଏବଂ ତାପରେ ଭିତ୍ତିଭୂମିର ଯେନ୍ ନୂତନର ଆଉ କିଛି ଦରକାର ତା ନିଜସ୍ୱ ପାଣ୍ଠିରୁ ତିଆରି କରିବା କଥା। କିନ୍ତୁ ମଝିରେ 2 ବର୍ଷ ପାଖାପାଖି କରୋନାର ଯେନ୍ କରାଳ ରହିଲା ତାର ଆମର ରାଜସ୍ୱ ଆଦାୟ ହେଇପାରିଲା ନାହିଁ ଠିକ୍ ସମୟରେ, ଏବଂ ଠିକ୍ ସମୟରେ ତାର ଯେଉଁ ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ଆଜି ବି ଅନେକ କାମ ବାକି ରହିଥିବାରୁ କେବେ ସମ୍ପୂର୍ଣ୍ଣ ହେବ ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ବିଡ଼ମ୍ବନାର ବିଷୟ ଯେ ଏହାର ନିର୍ମାଣ କାମ 3 ବର୍ଷ ଭିତରେ ଅନେକ ଥର ବନ୍ଦ ହୋଇଛି। ପାଣ୍ଠି ଅଭାବ ଯୋଗୁଁ 2019 ବର୍ଷେ କାଳ ବନ୍ଦ ହୋଇ ପଡ଼ି ରହିଥିଲା। ତେବେ ନୂତନ ମହାନଗର ନିଗମ କାର୍ଯ୍ୟାଳୟ ଭିତରେ ସହରର ବିଭିନ୍ନ ସ୍ଥାନର ଛବି ରହିବା ସହ ବିଲ୍ଡିଂ ନିର୍ମାଣ କାମ ସରିଥିବା ବେଳେ ଏହା ତୁରନ୍ତ କାର୍ଯ୍ୟକ୍ଷମ ହେବ। ଏହାସହ ଏଠାରେ କୌଣସି ଭିତ୍ତିଭୂମିର ଅଭାବ ରହିବ ନାହିଁ, ଏବଂ SDAର ମଧ୍ୟ ସମସ୍ତ କାର୍ଯ୍ୟାଳୟ ରହିବ ବୋଲି କହିଛନ୍ତି ମହାନଗର ନିଗମ କମିଶନର। ଏନୁ ଯେନ୍ ସମ୍ବଲପୁର ଯେନ୍ ମ୍ୟୁନିସିପାଲିଟି ଛକରେ ରହୁଛେ, ଏନ୍ ମ୍ୟୁନିସିପାଲିଟି ଅଫିସ୍ଟା ବହୁତ ଭିଡ଼ ଭଟକା ହେଉଛେ, ଆର୍ ପବ୍ଲିକ୍ ଯେତ୍କି ଯାଉଛନ୍ ସେ ଅଫିସ୍ ଷ୍ଟାଫ୍ରେ ବି ଯେତ୍କି ଅଛନ୍, ଅଫିସ୍ ଷ୍ଟାଫ୍ କେନ୍ଟା ଯେ ଆର୍ ପବ୍ଲିକ୍ମାନଙ୍କର ଲାଗି ଜାନି ବି ନାଇଁ ହେବା। ସେ ତାକୁ ଯେତେବେଳେ ସିଟ୍କେ ଯାଉଛନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଯାଉନ୍, କି ଅନେକ ସମସ୍ୟାର ଲାଗି ବି ଯେତେବେଳେ ଯାଉନ୍, ସେ ସିଟ୍ରେ ସେ ଯେତେବେଳେ ଗଲାବେଳେ ସେ ପବ୍ଲିକ୍ ଭିତରେ ସେ ପଳେଇ ଯାଉଛେ, ଲୋକ ଚିହ୍ନି ନାଇଁ ହେବା। ଯେନ୍ଟାକି ତାନେ ସେନ୍କେ ଅଫିସ୍ଟା ଗଲେ ଦୁର୍ଗାପାଲି ଆଡ଼େ ଯେନ୍ ଅଫିସ୍ଟା ତିଆରି ହେଉଛେ, ସେନ୍କେ ଗଲେ ଲୋକ ସେ ଅଫିସ୍ରେ ତାର୍ ସିଟ୍ରେ ଥିବେ, ଲୋକମାନେ ଭେଟି ପାରିବେ ଆର୍ ପଚାରି ପାରିବେ ଆର୍ ଲୋକଙ୍କର କାମ ହେଇପାରିବ, ଏଇଟା ହେଇ ନାଇଁ ପାର୍ବାର୍। ଆଉ ଅନେକ ପଦପଦବୀ ବି ଖାଲି ରହିଯାଇଛି, ଲୋକମାନେ ବହୁତ ହଇରାଣ ହେଉଛନ୍। ସିଭିଲ୍ ଷ୍ଟ୍ରକ୍ଚର୍ ଇଜ୍ ଏବାଉଟ୍ ଟୁ କମ୍ପ୍ଲିଟ୍, ବହୁତ ବହୁତ ଶୀଘ୍ର ସେଠି ନୂଆକୁ ଅଫିସ୍ କାମ ଆରମ୍ଭ ହେବ। ତ ତା ଭିତରେ ଯେଉଁ ଇଣ୍ଟର୍ନାଲ୍ କାମ ଗୁଡ଼ା ମୁଁ କହିଲି ଆପଣଙ୍କୁ, ଯେମିତି ଆମର ଆର୍ଟ କଲଚର୍ ଅର୍ ଟ୍ରାଡିସନ୍ ଏସବୁ ଜିନିଷ ଗୁଡ଼ା ସେଠି ସବୁ ସ୍ଥାନିତ କରିବାକୁ ପଡ଼ିବ, ଟିକେ ସମୟ ଲାଗିବ, ସେଥିପାଇଁ ତାର ସେଟା ପ୍ଲାନିଂ ଷ୍ଟେଜ୍ରେ ଅଛି। ସେ ଦାଟ ବିଲ୍ଡିଂ ହାଜ୍ ବିନ୍ ପ୍ରିପେୟାର୍ଡ ଇନ୍ ଏ ପ୍ଲାନ୍ ୱେ ଟୁ ଆକୋମୋଡେଟ୍ ଅଲ୍ ଦି ସେକ୍ସନ୍ସ। ଆଉ ତା ସହିତ କେବଳ SMCର ନୁହଁ, SDAର ମଧ୍ୟ ସବୁ ସେକ୍ସନ୍ ଆଉ ସବୁ ଅଫିସ୍ ସବୁ ଅଫିସର୍ମାନଙ୍କୁ ସେଠି ମଧ୍ୟ ଆକୋମୋଡେଟ୍ କରାଯିବ। ଅଧାରେ ଅଟକିଛି ନିର୍ମାଣ କାମ, ପାଣ୍ଠିର ଅଭାବ ଯୋଗୁଁ ବାରମ୍ବାର କାମ ବନ୍ଦ ହେଉଛି ଆଉ ପୁଣି ଚାଲୁଛି। ପ୍ରଶ୍ନ ଉଠୁଛି କାହା ସ୍ୱାର୍ଥରେ କାମ ବିଳମ୍ବ ହେଉଛି? ଅବଧି ସମୟ ସରିଥିଲେ ବି କାହିଁକି ସମ୍ପୂର୍ଣ୍ଣ ହେଉନି କାମ? କେବେ ସରିବ ସମ୍ବଲପୁର ମହାନଗର ନିଗମର ନୂତନ କୋଠାର ନିର୍ମାଣ କାର୍ଯ୍ୟ? ସମ୍ବଲପୁର କ୍ୟାମେରା ପର୍ସନ୍ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।